ରାସଗୋବିନ୍ଦପୁର ବଜାରକୁ ପଶିଲା ଦନ୍ତା ହାତୀ। ଧାନ ଖାଇବା ପାଇଁ ଲ୍ୟାମ୍ପ ସଟରକୁ କଣା କଲା। ହାତୀ ଉପଦ୍ରବରେ ଲୋକେ ଅତିଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। ବର୍ଷ ତମାମ ଏହି ବ୍ଲକ ଅଞ୍ଚଳରେ ଶିମିଳିପାଳ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହିତ ଉପଦ୍ରବ ଚଳାଇଥିବା ବେଳେ ଏହି ହାତୀପଲ ପ୍ରାୟ ସମୟରେ ଏହି ବ୍ଲକ ଅଞ୍ଚଳକୁ ପ୍ରବେଶ କରି ଉପଦ୍ରବ ଚଳାଇଥିବାରୁ ହାତୀପଲ ଉପଦ୍ରବରେ ଏବେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଆଜି ଭୋର ସମୟରେ ରାସଗୋବିନ୍ଦପୁର ବଜାରର ମୁଖ୍ୟ ରାସ୍ତା ଦେଇ ଗାଁକୁ ଦନ୍ତା ହାତୀ ପ୍ରବେଶ କରିଥିଲା। ଭୋର ସମୟରେ ସ୍ଥାନୀୟ ଲୋକମାନେ ଜଗିଂ କରୁଥିବା ବେଳେ ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଲୋକଙ୍କୁ ଦେଖି ଦନ୍ତା ହାତୀଟି ଗାଁ ଭିତରେ ପଶି ଜଣଙ୍କ ଘରେ ଥିବା ଧାନ ଖାଇବା ପରେ ରାସ୍ତାକୁ ଧାନ ବୁରା ଆଣି ଖାଇବା ସହ ସରକାରୀ ଲ୍ୟାମ୍ପ ଘରର ସଟରକୁ ଠେଲି ଦବାଇବା ସହ ଦାନ୍ତରେ ସଟରକୁ କଣା କରିଥିଲା। ଘରେ ଲୋକଙ୍କ ଭିଡ଼ ଦେଖି ଦନ୍ତା ହାତୀଟି ସାରମଳା ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। ଅଞ୍ଚଳକୁ ପ୍ରବେଶ କରି ଉପଦ୍ରବ ଜାରି ରଖିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ହାତୀଟିର ଗତିବିଧି ଉପରେ ବନ ବିଭାଗର କର୍ମଚାରୀମାନେ ଦୃଷ୍ଟି ରଖିଥିବା ଜଣାପଡ଼ିଛି। ହାତୀ ଉପଦ୍ରବକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ସରକାର ଗ୍ରହଣ କରିବା ପାଇଁ ଜନସାଧାରଣ ପକ୍ଷରୁ ଦାବି କରାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।